ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ୍ ହୋଇଛି। ତାଲଚେରରେ ଥିବା ସରକାରୀ ବାସଭବନ, ତେଲକୋଇ ଥାନା ଚାମୁଣ୍ଡା ଗ୍ରାମରେ ଥିବା ପୈତୃକ ଘର, ଏନ୍ଏଚ୍ 49 ଗଡ଼, ସିଙ୍କୁଳା ବାହାରରେ ଥିବା ମାର୍କେଟ କମ୍ପ୍ଲେକ୍ସ ଓ କେନ୍ଦୁଝର ପଣ୍ଡାପଡ଼ା ଥାନାରେ ଥିବା ଶ୍ୱଶୁର ଘର ପୁରମୁଣ୍ଡାଠାରେ ଏକ ସାଙ୍ଗରେ ଚଢ଼ାଉ ଜାରି ରହିଛି। ତେଲକୋଇ ଥାନା ଅଞ୍ଚଳରେ ହେଉଥିବା ଚଢ଼ାଉରେ ଜଣେ ଡିଏସ୍ପି, ଦୁଇଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚଢ଼ାଉ ଜାରି ରହିଛି। ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।